ରାଜ୍ୟରେ ତ ଅଫିସର ଶାସନ ଚାଲିଛି, ତେଣୁ ଅଫିସରମାନଙ୍କୁ ଯେତେ ସୁବିଧା ସୁଖ ସ୍ୱାଚ୍ଛନ୍ଦ୍ୟ ଦିଆଯାଇପାରେ ତାହା ସରକାର କରୁଛନ୍ତି, ଏଥିରେ ଆଉ ମାନେ ନୂଆ କଥା କିଛି ନାହିଁ। କିନ୍ତୁ ଗୋଟେ କଥା ହେଉଛି କି ଯଦି ପରିବେଶ ସୁରକ୍ଷା କରିବା ପାଇଁ ସରକାର ଚାହୁଁଛନ୍ତି ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ଇଲେକ୍ଟ୍ରିକ୍ ଚାଳିତ ଗାଡ଼ି ଏ କଥା ବି ମଧ୍ୟ ଗୋଟେ ନୂଆ ଦେଖାଦେଇଛି, ତେଣୁ ଏ କଥାକୁ ନେଇକରି ରାଜ୍ୟର ସମସ୍ତମାନଙ୍କୁ ମଧ୍ୟ ସବସିଡ଼ି ଦିଆଯାଉ, ରାଜ୍ୟ ସରକାର ସେ କଥା ବି କରନ୍ତୁ। ଜନସାଧାରଣ ଯେଉଁମାନେ ବି ମଧ୍ୟ ବ୍ୟାଟେରୀ ଚାଳିତ ଗାଡ଼ି ବା ଇଲେକ୍ଟ୍ରିକ୍ ଚାଳିତ ଗାଡ଼ି କିଣିବେ ତା ପାଇଁ ଯେଉଁ ରାଜ୍ୟ ସରକାର ଅଧିକ ସବସିଡ଼ି ଦିଅନ୍ତୁ, ଅନ୍ୟ ରାଜ୍ୟ ଯେଉଁମାନେ ଦେଉଛନ୍ତି ଯେମିତି ଦିଲ୍ଲୀରେ ଦିଆଯାଉଛି ସେମିତି ସବସିଡ଼ି ଦିଅନ୍ତୁ, ତାହେଲେ ଜାଣିବା ଯାହାଫଳରେ କି ଏଇଟା ସରକାର ଚାହୁଁଛନ୍ତି।